ଶାଶ୍ୱତ ଅନୁରାଗ ସାହୁ। ମୁଁ ଖାରବେଳ ସଂଗଠନର ଜଣେ ସକ୍ରିୟ ସଦସ୍ୟ। ତା ସହିତ ବିଜୁ ଛାତ୍ର ଜନତା ଦଳ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଉପସଭାପତି। ଦେଖନ୍ତୁ, ଆଜିର ଦିନଟା ଏଭଳି ଏତେ ଶୁଭଙ୍କର, ବିଶେଷ କରି ଜଣେ ଆମର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ, ସେ ଆଜି ଓଡ଼ିଶାର ଜଣେ ଆଦିବାସୀ ସମ୍ପ୍ରଦାୟର ଝିଅ ହେଲେ ମଧ୍ୟ ଆଜି ସାରା ଭାରତବର୍ଷ ପାଇଁ ଏକ ଗୌରବର ଆଣିଦେଇଛନ୍ତି, ଯାହାକି ସେ କି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଭାବେ ଚୁନାଗଲେ। ତେଣୁକରି ଆପଣ ତାଙ୍କୁ ନେଇ ଆପଣ କେତେ ଖୁସି ପ୍ରକଟ କରୁଛନ୍ତି? ଦେଖନ୍ତୁ, ଆଗରୁ ମଧ୍ୟ, ପୂର୍ବରୁ ଭିଭି ଗିରି ମଧ୍ୟ ଆମ ଓଡ଼ିଶାର ଯିଏକି ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଏବଂ ଆଜି ଯେଉଁ ରାଷ୍ଟ୍ରପତି ନିର୍ବାଚନ ପରେ ଯେଉଁ ଫଳାଫଳ ଘୋଷଣା ହେଇଛି, ଆମର ଯିଏ ଓଡ଼ିଶାର ଝିଅ ମହାମଞ୍ଜୁରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଜଣେ ଆଦିବାସୀ ମହିଳା, ତାକୁ ଦେଖିବାକୁ ଯାଉଛୁ। ଏବଂ ସେଥିପାଇଁ ମୁଁ ଆଜ୍ଞା ବହୁତ, ମୁଁ ବୋଲି ନୁହଁ, ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଆଜି ହେଉଛି ଗର୍ବ ଓ ଗୌରବର ଦିନ। କାରଣ ଜଣେ ପଛୁଆ ଅଞ୍ଚଳରୁ ଆସି ମଧ୍ୟ ରାଷ୍ଟ୍ର ଓ ଦେଶର ସର୍ବୋଚ୍ଚ ପଦବୀରେ ଜଣେ ମହିଳା ଅଳଙ୍କୃତ, ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବା, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ ବିଷୟ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ତାଙ୍କୁ ମଧ୍ୟ ଆମ ଶୁଭେଚ୍ଛା ଜଣାଉଛି। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ମୋର ଗୋଟେ ପ୍ରଶ୍ନ ଆସୁଛି, ବିଶେଷ କରି ସାଧାରଣ ଜନତାଙ୍କ ତରଫରୁ। ମୁଁ ଏତିକି କହିବି, ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଯିଏକି ପ୍ରଥମରୁ ରାଜନୀତି କ୍ୟାରିୟରରେ ସିଏ ବିଧାୟକ, ବିଧାୟିକା, ବିଧାୟକରୁ ମନ୍ତ୍ରୀ, ଆଉ ମନ୍ତ୍ରୀରୁ ମାନେ ଝାଡ଼ଖଣ୍ଡର ରାଜ୍ୟପାଳ, ତାପରେ ଆଜି ପୁଣି ଓଡ଼ିଶା ମାନେ ସାରା ଦେଶର ଶାସନକର୍ତ୍ତା ହିସାବରେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳ ଯେଉଁଭଳି ଭାବେ ଅବହେଳିତ ଥିଲା ବୋଲିକି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଥିଲା, ସେ ସୁଧୁରିବ ବୋଲି ଆପଣ ଆଶା କରୁଛନ୍ତି କି? ନିଶ୍ଚିତ ଆଜ୍ଞା, ମୁଁ କହିବାକୁ ଚାହେଁ, ଆପଣ ଦେଖିବାକୁ ଚାହିଁବେ, ଆମର ମାନ୍ୟ ମାନ୍ୟ ନିର୍ବାଚନରେ ବିଜୟ ହୋଇଛନ୍ତି। ନିଶ୍ଚିତ ସେ ଜଣେ ଆଦିବାସୀ ଅଞ୍ଚଳରୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥାନ୍ତି। ମୋର ବିଶ୍ୱାସ, ନିଶ୍ଚିନ୍ତ ଆଗାମୀ ଦିନରେ ଆମର ଓଡ଼ିଶାର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ନିଶ୍ଚିନ୍ତ ତାର ଅବସ୍ଥା ନିଶ୍ଚିତ ସୁଧୁରିବ। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀମାନଙ୍କ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ଆଦିବାସୀ କ୍ୟାମ୍ପେନିଂ ପାଇଁ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସର୍ବଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ ରାଷ୍ଟ୍ରପତି ନିର୍ବାଚନ। ଏବଂ ତାଙ୍କ ଅନୁରୋଧ ରକ୍ଷା କରି ମଧ୍ୟ ଆମେ ଦେଖିବା, ଓଡ଼ିଶାରେ ଯଦି ଆମେ ଦେଖିବା, କଂଗ୍ରେସ ଦଳର ବିଧାୟକ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ମାନନୀୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ଏବଂ 99% ମତଦାନ ହେଇଛି ରାଷ୍ଟ୍ରପତି ନିର୍ବାଚନରେ, ଯାହାକି ଐତିହାସିକ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ମୋର ବିଶ୍ୱାସ, ନିଶ୍ଚିନ୍ତ ଆଗାମୀ ଦିନରେ ଆମର ଯେଉଁ ଆଦିବାସୀ ଜନଜାତି ଅଛନ୍ତି, ତାଙ୍କର ତାଙ୍କ ଜୀବନଶୈଳୀ ଏବଂ ତାଙ୍କର ଭବିଷ୍ୟତ କିପରି ଭାବେ ଅତ୍ୟନ୍ତ ସୁଗମ ହେବ, ଏଥିପ୍ରତି ନିଶ୍ଚିତ ଦ୍ରୌପଦୀ ମୁର୍ମୁ ଯିଏକି ମାନନୀୟ ରାଷ୍ଟ୍ରପତି, ମହାମହିମା ରାଷ୍ଟ୍ରପତି ଭାବେ ଆଜି ରାଷ୍ଟ୍ରପତି ନିର୍ବାଚନ ବିଜୟୀ ହୋଇଛନ୍ତି, ସେ ନିଶ୍ଚିତ ତା ଉପରେ କାର୍ଯ୍ୟ କରିବେ। ତେଣୁ ଆପଣ କହିବା କଥା କି ସେମାନଙ୍କର ଯେଉଁ ଜୀବନଶୈଳୀ, ଜୀବନ ପରିବର୍ତ୍ତନ ହେବ ବୋଲି ଆପଣ ଆଶା କରୁଛନ୍ତି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପୁଣି।